ମାଛର ଆଖିକୁ ଦେଖିଲେ କଣ ସେଇଥିପାଇଁ ଅର୍ଜୁନକୁ ବାର ବାର କୁହାଯାଉଛି ଯେ ମାଛ ନୁହଁ, ମାଛର ଆଖିକୁ ଲକ୍ଷ୍ୟ କରେ। ଆଉ ଯିଏ ଦେଖିବ କଣ ଦେହଟାକୁ ଦେଖିବ, କଳା ଦେଖିବ, ଗୋରା ଦେଖିବ, ଧନୀ ଦେଖିବ, ଗରିବ ଦେଖିବ। ବୁଝିପାରିଲେ? ସେ କେତେ ସେ ଗୋଟେ କଲେକ୍ଟର, ସେ ଗୋଟେ ମନ୍ତ୍ରୀ, ସେ ଗୋଟେ ପ୍ରଧାନମନ୍ତ୍ରୀ, ସିଏ ଗୋଟେ ସରପଞ୍ଚ, ସିଏ ଗୋଟେ ଗରିବ ଖାଇବା ନାହିଁ ତାଙ୍କର ବହୁତ ଉଚ୍ଚ ଲୋକଟା, ସେ ମହାନ ଲୋକଟା, ଏ ଦେବତା ପରି ଲୋକଟା, ସହଯୋଗ କରୁଛି ସମସ୍ତେ। କିନ୍ତୁ ଦେଖିଲା ବେଳକୁ ଭିତରେ ସେମ ଜିନିଷ ଆତ୍ମା ଆମେ ସମସ୍ତେ ନିଜ ନିଜର ଗୋଟେ ବାପାର ସନ୍ତାନ, କିନ୍ତୁ ଦେଖିବାକୁ ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ନାମରେ, ଭିନ୍ନ ଭିନ୍ନ ଦେହରେ ଆମେ ଖେଳ କରୁଛୁ। ତ ସବୁ ସରିଲା ବେଳକୁ ଆମେ କଣ କରିବା? ପୁଣି ଚାଲିଯିବା। କଣ କହୁଛି ବାବା? ସବୁ କର, ଘର ଗୃହସ୍ଥ ଭିତରେ ଯେମିତି କରୁଥିଲ ସବୁ କର, କେବଳ ମନଟାକୁ ଯାହା ବାବା କହୁଛି ସେ